ଆଜି ଦୁଲକିବ ବେଲଗୁଣ୍ଠା ପ୍ରଭୁ ଶ୍ରୀ ଗଣେଶଙ୍କ ଭସାଣୀ ଶୋଭାଯାତ୍ରା ବେଲଗୁଣ୍ଠା। ଦର୍ଶକ ବନ୍ଧୁ, ଆଜି ଆମ ବେଲଗୁଣ୍ଠାରେ ପ୍ରଭୁ ଗଜାନନଙ୍କ ବିସର୍ଜନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଆପଣଙ୍କୁ ଅନୁରୋଧ ରହିଲା, ଆସନ୍ତୁ ଏହି ଭସାଣୀ ଶୋଭାଯାତ୍ରାକୁ ଉପଭୋଗ କରନ୍ତୁ। ଏହି ଭସାଣୀ ଶୋଭାଯାତ୍ରା ପାଇଁ ଆଗରୁ ଏକ ପ୍ରସ୍ତୁତି ବୈଠକ NAC କାର୍ଯ୍ୟାଳୟଠାରେ ନଗରପାଳ ଶ୍ରୀ ଫିରୋଜ କୁମାର ସେଠୀଙ୍କ ଜରିଆରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବେଲଗୁଣ୍ଠା ଥାନା ଅଧିକାରୀ ଶ୍ରୀ ବନବିହାରୀ ପ୍ରଧାନ, SI ଅଭୟ କୁମାର ପ୍ରଧାନ ଓ କାଉନସିଲର ବୃନ୍ଦ ଏବଂ ସମସ୍ତ ମିଡ଼ିଆ ବନ୍ଧୁ ଯୋଗ ଦେଇଥିଲେ। କିପରି ଭାବରେ ଶୃଙ୍ଖଳିତ ଭାବରେ ଶ୍ରୀ ଗଣେଶଙ୍କ ବିସର୍ଜନ ଶୋଭାଯାତ୍ରା ସମ୍ପୂର୍ଣ୍ଣ ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଭସାଣୀ ଯାତ୍ରାରେ ବେଲଗୁଣ୍ଠା ଧୋବା ସାହି ମେଢ଼, କୋକଲୋଣ୍ଡା ମେଢ଼, ଆଳିଆ ସାହି ମେଢ଼, ଗୋଲା ସାହି ମେଢ଼ ଏବଂ ରମଣୀପାଟଣା ମେଢ଼ ଇତ୍ୟାଦି ବହୁ ସାହିର ମେଢ଼ ଏଠାରେ ଯୋଗ ଦେବେ। ଏହି ଭସାଣୀ ଯାତ୍ରା ସବୁଠାରୁ ସୁନ୍ଦରମୟ ହେଉ ବେଲଗୁଣ୍ଠାରେ। ଧନ୍ୟବାଦ। ଆପଣଙ୍କୁ ଅନୁରୋଧ, ଆସନ୍ତୁ।